ଗଣ୍ଡି ଗୋଟେଠି, ମୁଣ୍ଡ ଗୋଟେଠି। କେଉଁଠି ଜେସିବି ଲଗେଇକି ଲୋକଙ୍କୁ ମାରି ଦିଆଯାଉଛି ତ କେଉଁଠି ଗୁଳି କରିକି ଲୋକଙ୍କୁ ମାରି ଦିଆଗଲାଣି। ହତ୍ୟାଟା ଗୋଟେ, ଆମେ ଯେମିତି ପ୍ରତିଦିନ ଜଳଖିଆ ଖାଉଛେ, ଭାତ ଖାଉଛେ, ରାତିରେ ମିଲ୍ ଖାଉଛେ, ସେମିତି ଖବରକାଗଜ ଖୋଲିଲେ, ଟିଭି ପୃଷ୍ଠା ଦେଖିଲେ କେବଳ ମର୍ଡର, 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 ମର୍ଡର। ଇଏ କ'ଣ ଡବଲ ଇଞ୍ଜିନ୍ ସରକାରର ସବୁଠୁ ବଡ଼ ଉପହାର? ମର୍ଡର, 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 ଇଏ କ'ଣ ଡବଲ ଇଞ୍ଜିନ୍ ସରକାର ସବୁଠୁ ବଡ଼ ଉପହାର? ଏ କଥାଟା ମୁଁ ଆଜି ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହେଁ। କାହିଁକି କ୍ରିମିନାଲ ମାନେ ଆକ୍ଟିଭ ହେଉଛନ୍ତି? କ୍ରିମିନାଲ ମାନେ ଯେତେବେଳେ ଅନୁଭବ କରିବେ ଯେ ଗୋଟେ ଦୁର୍ବଳ ସରକାର ଚାଲିଛି ଏବଂ ସେ ସରକାର ଦାନ୍ତ ନାହିଁ, ସେତେବେଳେ ସେମାନେ ଦୌରାତ୍ମ୍ୟ ଆରମ୍ଭ କରିବେ। କେହି ଡରୁନାହାନ୍ତି ସରକାରକୁ। ଇଏ ଯେତେ ଯାହା କଲେ ବି ଡରୁନାହାନ୍ତି, କାହିଁକିନା ଏଭଳି ଗୋଟେ ଖବର ପହଞ୍ଚିଛି ତଳ ସ୍ତରରେ କ୍ରିମିନାଲମାନଙ୍କ ପାଖରେ ଯେ ଏଇଟା ହେଉଛି ସବୁଠାରୁ ଦାନ୍ତହୀନ ଦୁର୍ବଳ ସରକାର। ତେଣୁ ସରକାର, ଟିକେ ହୋସ୍କୁ ଆସ। ଏଇ ଯେଉଁ ଯାନି ଯାତ୍ରା, ମେଳା, ମହୋତ୍ସବ, ପୂଜା ପାର୍ବଣ, ଖେଳ କୁଦରେ ମାତିଛ, ଦିନଯାକ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରୁଛ, ଦୟାକରି ଟିକେ ସରକାର କାର୍ଯ୍ୟ ଯେମିତି କରନ୍ତି, ସରକାରୀ କାର୍ଯ୍ୟ ଯେମିତି ହୁଏ, ସେୟା କର। ଏପଟେ ମର୍ଡର ଚାଲିଥିବ, ଏପଟେ ହତ୍ୟା ଚାଲିଥିବ, ଏପଟେ ଛୁଆ କୁଆଡ଼େ ହଜିଗଲେଣି, କେଉଁଠି ଶିଶୁ ବିକ୍ରି ହେଇଗଲାଣି, କେଉଁଠି ଦାଦନ ଶ୍ରମିକର ଶବ ଆସିକି, 80ଟା ଦାଦନ ଶ୍ରମିକର ଶବ ଆସିକି ପହଞ୍ଚିଲାଣି ଓଡ଼ିଶାରେ, ସେତେବେଳେ ତମେ ଖେଳକୁଦ, ନାଚ ଗୀତ, ତାମସା କରିବ। ଯେତେବେଳେ ରୋମ୍ ଜଳୁଥିଲା, ନିରୋ ଯେମିତି ବଂଶୀ ବଜାଉଥିଲେ, ଇଏ ବର୍ତ୍ତମାନ ଥାଟ୍ ପାଟ୍ ଧରିକି ପାରିଧିରେ ଯାଉଛନ୍ତି। ଥାଟ୍ ପାଟ୍ ଦେଇକି ରଜା ରାଜୁଡ଼ା ମାନେ ପାରିଧି କରିବାକୁ ଯାଆନ୍ତି, ବର୍ତ୍ତମାନ ଏ ସରକାର ପାରିଧିରେ ଅଛନ୍ତି। ଏପଟେ ଦେଶ ଭାସି ଯାଉ, ଲୋକଙ୍କ ମୁଣ୍ଡ ଗଡ଼ିଯାଉ, ଗଣ୍ଡି ମୁଣ୍ଡ ଅଲଗା ହେଇଯାଉ, ମା ମଥାର ସିନ୍ଦୁର ତୁଟିଯାଉ, ହାତର ଶଙ୍ଖା ଭାଙ୍ଗିଯାଉ, ଛୁଆଙ୍କର ବାପା ବାପା ଡାକ ଲିଭିଯାଉ, ତାଙ୍କର ପରୱା ନାହିଁ। ମୁଁ ହାତ ଯୋଡ଼ିକି ସରକାରକୁ ନିବେଦନ କରୁଛି, ଦୟାକରି ତୁରନ୍ତ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳନ୍ତୁ, ସରକାରୀ ଦାୟିତ୍ୱ।